ସାଙ୍ଗମାନେ, ଆମେ ଆଜି ଏତିକି ନଡ଼ିଆରୁ ତେଲ ବାହାର କରିବା, ତା ସାଙ୍ଗରେ ଆମେ ପୁର ବି କରିବା। ମୁଁ ନଡ଼ିଆ ନେଇଛି ଗୋଟେ ଆଉ ତାର ଫାଳେ, ମାନେ ଏତିକି ନଡ଼ିଆ ହେଇଛି। ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି। ପାଣି ଗରମ ହେଇଗଲା, ଆମେ ନଡ଼ିଆକୁ ସବୁ ପକାଇଦେବା। ଠିକ୍ ଯେମିତି ପୁରା ସବୁତକ ଫୁଟିଯିବ, ଯେମିତି ଗରମ ହେଇଗଲା, ଦେଖନ୍ତୁ ତାହାର କ୍ଷୀର ଅଂଶଟା ବାହାରିଗଲା। ଏଇଟାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାକୁ ଏଇ ଗରମ ଗରମ ତାକୁ ଗୋଟେ ଅଲଗା ଜାଗାକୁ ଛାଣିକି ତାକୁ ଚିପୁଡ଼ି ଦେବା। ତାକୁ ଏମିତି ଏମିତି ଟିକେ ଦାବି ଦେଲେ ଚାରିଆଡ଼େ ସେ ଗରମଟା ଖେଳେଇଯିବ। ତାପରେ ପାଣିଟା ବାହାର କରିଦେବା। ଦେଖନ୍ତୁ, ମୁଁ ଏମିତି ପ୍ରେସ୍ କରିଦେଲି, ସବୁ ବାହାରିଗଲା। ଯଦି ପତଳା କପଡ଼ା ଥିବ, କପଡ଼ାରେ ବି ବାନ୍ଧିକି କରିଦେଲେ ବି ଆହୁରି ବଢ଼ିଆ ହେବ। ଏପଟେ ନଡ଼ିଆ ବାହାରିଗଲା, ତାର କ୍ଷୀର ବି ବାହାରିଗଲା। ଏ ନଡ଼ିଆଟାକୁ ଆମେ ଘିଅ ଗୁଡ଼ ଦେଇକି ପୁର ବନେଇଦେବା। ଏଇଠି ମୁଁ ଟିକେ ଦେଶୀ ଘିଅ ଦେଇଦେଲି। ଗୁଡ଼, ଗୋଲମରିଚ ରଖିଛି, ଗୁଡ଼ ଆଗେ ପକାଇଦେବା। ଗୁଡ଼ ମେଲ୍ଟ ହେଇଗଲାଣି, ଏଥର ନଡ଼ିଆ ପକାଇଦେବା। ଯଦି ଖରାପ ନଡ଼ିଆ ହେଇଥାନ୍ତା, ତାହେଲେ ଆମେ ତାକୁ କ୍ଷୀରଟା ବାହାର କରିକି ଫିଙ୍ଗି ଦେଇଥାନ୍ତେ, କ୍ଷୀରଟାରେ ତେଲ ବାହାର କରିଥାନ୍ତେ। ଏଇଟା ଯେହେତୁ ଭଲ ନଡ଼ିଆଟା, ଆମେ କ୍ଷୀର ବାହାର କରିଦେଇକି ତାକୁ ଆମେ ପୁର ବି। ଏପଟେ ଗୋଟେ କଡ଼େଇ ନେଇଛି। ସେ ନଡ଼ିଆ କ୍ଷୀରଟା ଏବେ ଯେତେବେଳେ ଫୁଟିଲାଣି, ତାକୁ ଆମେ ଏବେ ସିମ୍ କରିଦେଇକି ଛାଡ଼ିଦେବା। ଏମିତି ପୁର କରିକି ଷ୍ଟୋର୍ କରି ରଖିଦେଇଥିଲେ ଯେତେବେଳେ ମନ ହେବ, ଆପଣମାନେ ଯେମିତି ପିଠା ଯାହା ହେଲେ କରିପାରିବେ। ଯେତେବେଳେ ମନ ହେଲା ବି ଟିକେ କାଜୁ ଟିକେ ଫ୍ରାଏ କରିକି ଏଥିରେ ମିଶାଇ ଦେଇପାରିବେ। ସିମ୍ କରି ରଖିଥିବା, ଖାଲି ମଝିରେ ମଝିରେ 5 ମିନିଟ୍ ଛାଡ଼ିକି ଥରେ ଏମିତି ସାଇଡ଼୍ ଗୁଡ଼ା ଘାଣ୍ଟି ଦେଉଥିବା। ଏପଟେ ପୁର ହେଇ ଆସିଲାଣି, ଆମେ ଗୋଲମରିଚ ପକାଇଦେବା। ଭଙ୍ଗା ନଡ଼ିଆ ଘରେ ରହିଲେ ଏମିତି ଖାଲି ନଷ୍ଟ ହେଇଯିବ, ବରଂ ଏମିତି କିଛି ବନେଇକି ରଖିଦେଇଥିଲେ ଯେତେବେଳେ ମନ ହେଲା ବି କରିକି ଖାଇପାରିବେ ଆଉ ନଷ୍ଟ ବି ହେବନି। ପୁରଟା ବେଶୀ ଭାଜୁନି, ତେଣୁ ଯେତେବେଳେ ମନ ହେଲା ଯାହା ବି କରିହେବ ସେତେବେଳେ। ଆଉ ଟିକେ ବି ଯଦି ମିଠା ଚାହିଁଲେ ମିଠା ଦେଇପାରିବ, କିନ୍ତୁ ଏମିତି ହାଲକା କରିକି ରଖିଦେଇଥିଲେ କ'ଣ ନଡ଼ିଆ ନଷ୍ଟ ହେବ ନାହିଁ। ଏଥର ଆମେ ନଡ଼ିଆ ବନ୍ଦ କରି ରଖିଦେବା। ଇଏ ଦେଖନ୍ତୁ, ଆସ୍ତେ ଆସ୍ତେ ବହଳିଆ ହେଇ ଆସିଲାଣି। ଏମିତି ହେଇକା 10 ମିନିଟ୍ ବି, ଏମିତି 15 ମିନିଟ୍ ଲାଗିବ। ତ ପାଣି ମରି ଆସିଲାଣି, ତାର ବି କଲର୍ ଚେଞ୍ଜ ହେଇଗଲାଣି। ଏ ଯଦି ମୁଁ ଟିକେ ନଡ଼ିଆଟା ପାକଳ ହୋଇଥାନ୍ତା, ତାହେଲେ ଆଉ ଟିକେ ବେଶିକି ବାହାରିଥାନ୍ତା। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଆସିଲାଣି, ଖାଲି ଆଉ ଜଷ୍ଟ 2 ମିନିଟ୍ ଲାଗିବ। ଏମିତି ଗୋଟେ ପତଳା କପଡ଼ା ନେବା, ଏମିତି ଟିକେ ଓଦା କରିଦେବା। ଏଇ ଓଦା ପଟା ଏମିତି ଗୋଟେ ଗିନା ତଳେ, ଗିନା ଉପରେ ରଖିଦେବା। ଆମ ମା ଏମିତି କରେ, ମୁଁ ଦେଖିଥିଲି। ପଚା ନଡ଼ିଆର ସିନା କୋରୁଅଟା ଭଲ ଲାଗେନି, କିନ୍ତୁ ଏଇ ଯେଉଁ କୋରୁଅଟା ଛାଙ୍କିଦେବା ନା, ଏଇଟା ଖାଇଲେ ବହୁତ ବଢ଼ିଆ ମିଠା ଲାଗେ। ଗରମ ଗରମ ଏଇଥିରେ ଆମେ ଏମିତି ଛାଙ୍କିଦେବା। ଦେଖନ୍ତୁ, ଗରମ ଗରମ ଏମିତି ଚିମୁଟା ଦ୍ୱାରା ଚିପୁଡ଼ିକି ଦେଲେ, ଏମିତି ଗରମ ଗରମ ଚିପୁଡ଼ି ଦେଲେ ସବୁ ତେଲ ବାହାରିଯିବ। କିନ୍ତୁ ଫାଇନାଲି ଆମର ଗୋଟେ ନଡ଼ିଆରେ ଏତିକି ତେଲ ବାହାରିଲା, ଇଏ ବି ପୁର ବି ହେଇଗଲା। ଏଇଟା ବି ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆକୁ ମୁଢ଼ି ସାଙ୍ଗରେ ଗୋଳେଇକି ଖାଲି ପେଟରେ ବି ଖାଇଲେ ବି ବଢ଼ିଆ ଲାଗେ। ନଡ଼ିଆଟା ଯଦି ଟିକେ ବେଶୀ ପାକଳ ହୋଇଥାନ୍ତା, ଏଇଟା କଞ୍ଚା କଷି ଥିଲା, ସେଇଥିଲାଗି ବେଶୀ ତେଲ ବାହାରିଲାନି। ଆଉ ଯଦି ପାକଳ ଥିବ, ଆହୁରି ଅଧା କପ୍ ଖଣ୍ଡେ ବାହାରିବ। ଝିଅ ବେଳେ ମା ଏମିତି ବନେଇବାର ଦେଖିଥିଲି, ସେଇ ଏବେ ଟିକେ ଟିକେ ଏବେ ଆମେ ନିଜେ ବନଉଛୁ। ନିଜ ଘରେ ହାତ ତିଆରି ରନ୍ଧା ନଡ଼ିଆ ତେଲ ମାନେ ବହୁତ ରୋଗରୁ ବି ମୁକ୍ତ କରେ। କେଉଁଠି ଘା ହେଲା, ପୋଡ଼ା ଜଳା ହେଲା, ସେଇଠି ମାରିଦେଲେ ଭଲ ହେଇଯାଏ। ସେଥିଲାଗି ଘରେ କିଛି କିଛି ଆମେ ବନେଇକି ରଖିଥିବାଟା ହିଁ ଭଲ। ଆପଣମାନେ ବି ଘରେ ଏମିତି ନଡ଼ିଆ ନଷ୍ଟ ନ କରିକି ଏମିତି ବନେଇକି ରଖିଦିଅନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିକି ଜଣାଇବେ।